ପ୍ରଭାତ ପିଲାମାନେ, ତୁମମାନଙ୍କୁ ସଂସ୍କୃତରେ ଏକ ନୂତନ କାଳାଂଶକୁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମେ ସଂସ୍କୃତ ବହି ଖୋଲିଦିଅ। 13 ପୃଷ୍ଠା ସଂସ୍କୃତର ବହିର ଖୋଲିଲ। ଆଜି ଆମେ ପଢ଼େଇବା ପଶବଃ। ପିଲେ, ପଶବଃ ମାନେ କ'ଣ ଜାଣିଛ? ପଶବଃ ହେଲା ପଶୁ। ପୂର୍ବ କାଳାଂଶରେ ଆମେ ଫଳାନୀ ପଢ଼େଇଥିଲେ। ଫଳାନୀର ବା ଫଳଗୁଡ଼ିକର ସଂସ୍କୃତ ଅର୍ଥ କ'ଣ ଜାଣିଥିଲେ? ଆଜି ଆମେ ପଶୁଗୁଡ଼ିକର, ପଶୁମାନେ ରହିଲେ ତାଙ୍କର ଓଡ଼ିଆରୁ ସଂସ୍କୃତ, ସଂସ୍କୃତରୁ ଓଡ଼ିଆ ଅର୍ଥ ଆମେ ଆଜି ଜାଣିବା। ତୁମେମାନେ 13 ପୃଷ୍ଠା ଖୋଲିଲ। ପିଲାମାନେ, ପ୍ରଥମ ଚିତ୍ରଟିକୁ ଦେଖିଲ, ଲେଖା ହେଇଛି ଧେନୁ। ଧେନୁ ଲେଖା ହେଇଛି, ଚିତ୍ରରେ କ'ଣ ଅଛି? ଗାଈ ଅଛି। ତାହେଲେ ଧେନୁ ଅର୍ଥ ହେଲା ଗାଈ। ତା ପାଖ ଚିତ୍ର ପିଲା ଦେଖ, ଲେଖା ହେଇଛି ମଇଁଷ। ମଇଁଷ ଚିତ୍ରରେ କ'ଣ ଅଛି? ମଇଁଷି। ତା ପାଖ ଚିତ୍ର ପିଲା ଦେଖ, ହରିଣ। ହରିଣ ମାନେ ହରିଣ। ହରିଣ ତୁମେମାନେ ଦେଖିଥିବ, କେଉଁଠି ଦେଖିଛ କହିଲ? ନନ୍ଦନକାନନରେ ଦେଖିଥିବ ନୁହେଁ? ତା ପାଖ ଚିତ୍ର ପିଲା ଦେଖ, ଅଶ୍ୱହ। ଅଶ୍ୱହ ହେଲା ଘୋଡ଼ା। ତା ପାଖ ଚିତ୍ର ପିଲା ଦେଖିଲ, ଶୁଆ। ଶୁଆ ମାନେ କ'ଣ ପିଲା ଜାଣିଛ? କୁକୁର। ତୁମେ ସବୁ କୁକୁର ଘରେ ରଖିଛ ନା? ତା ପାଖ ଚିତ୍ର ପିଲା ଦେଖିଲ, ମାର୍ଜାରହ। ପିଲେ, ମାର୍ଜାରହ କ'ଣ ଜାଣିଛ? ବିରାଡ଼ି। ତା ପାଖ ଚିତ୍ର ପିଲା ଦେଖିଲ, ରାସଭ। ରାସଭ ହେଲା ଗଧ। ପିଲେ, ଗଧ କ'ଣ କରେ କହିଲ? ଭାର ବୋହିଥାଏ ନୁହେଁ? ତାହେଲେ ଗଧକୁ ସଂସ୍କୃତରେ ରାସଭ କହନ୍ତି। ତା ପାଖ ଚିତ୍ର ପିଲା ଦେଖିଲ, ବ୍ୟାଘ୍ରହ। ପିଲେ, ବ୍ୟାଘ୍ରହ ମାନେ ବାଘ। ତା ପାଖ ଚିତ୍ର ପିଲା ଦେଖିଲ, କାହା ଚିତ୍ର? ଗଜହ। ଗଜ ହେଲା କ'ଣ? ହାତୀ। ତୁମେ ହାତୀ ଦେଖିଛ? ହାତୀ କେଉଁଠି ଦେଖିଛ? ନନ୍ଦନକାନନରେ ଦେଖିଛ ନୁହେଁ? ତାପରେ ପିଲା ଦେଖିଲ, 14 ପୃଷ୍ଠା ଖୋଲିଲ, କେଉଁ ଚିତ୍ର ଅଛି ଦେଖିଲ? ଓଟର ଚିତ୍ର ଅଛି। ଓଟକୁ କ'ଣ କହନ୍ତି? ଉଷ୍ଟ୍ରହ। ଆମେ ସବୁ ଓଟ ଦେଖିନେ? ଓଟ କେଉଁଠି ଦେଖିଛେ? ନନ୍ଦନକାନନରେ ଦେଖିଛେ। ଓଟ କ'ଣ କରନ୍ତି ଜାଣିଛ ନା? ମରୁଭୂମିରେ ଅଧିକାଂଶ ସମୟ ମରୁଭୂମିରେ ଓଟ ଦେଖାଯାଆନ୍ତି। ତାପରେ ପିଲା ଦେଖିଲ, ଛାଗହ। ଛାଗହ ମାନେ ଛେଳି। ପିଲେ, ଛେଳି ତୁମେ ସବୁ ଦେଖିଥିବ, ଗାଁ ମାନଙ୍କରେ ଲୋକ ସବୁ ପାଳନ କରିଥାନ୍ତି। ତା ପାଖ ଚିତ୍ର ପିଲେ ଦେଖିଲ, ମେଷ। ମେଷ ହେଲା ମେଣ୍ଢା। ତାପରେ ଦେଖିଲ ପିଲେ, ଶଶକହ। ପିଲେ, ଶଶକହ କ'ଣ ଦେଖିଲ? ଏଠି ସୁନ୍ଦର ଚିତ୍ରଟା ଅଛି। କେଉଁ ଚିତ୍ର? ଠେକୁଆର ଚିତ୍ର ଅଛି। ଶଶକହ ହେଲା ଠେକୁଆ। ତା ପାଖ ଚିତ୍ର ପିଲେ ଦେଖ, ଭଲୁକହ। ଭଲୁକହ ମାନେ କ'ଣ? ଭାଲୁ। ତା ପାଖ ଚିତ୍ର ପିଲେ ଦେଖିଲ, ମୂଷିକହ। ପିଲେ, ମୂଷିକହ ମାନେ କ'ଣ ଜାଣିଛ? ମୂଷା। ପିଲେ, ଏଇଟା ତୁମର ଛୋଟିଆ ବିଷୟଟି। ମୁଁ ସବୁ ଅର୍ଥ ଗୁଡ଼ିକ କହିଦେଲି, ଧେନୁ ଗାଈ, ମଇଁଷ ମଇଁଷି, ହରିଣ ହରିଣ, ଅଶ୍ୱହ ହେଲା ଘୋଡ଼ା, ଶୁଆ ହେଲା କୁକୁର, ମାର୍ଜାର ହେଲା ବିରାଡ଼ି, ରାସଭ ହେଲା ଗଧ, ବ୍ୟାଘ୍ର ହେଲା ବାଘ, ଗଜ ହେଲା ହାତୀ, ଆଉ ଉଷ୍ଟ୍ର ହେଲା ଓଟ, ଛାଗହ ଛେଳି, ମେଷହ ମେଣ୍ଢା, ଶଶକହ ଠେକୁଆ, ମୂଷିକହ ମୂଷା। ତାହେଲେ ଆମେ ସବୁ ଅର୍ଥ ଗୁଡ଼ିକ ଜାଣିଗଲେ, ଓଡ଼ିଆରୁ ସଂସ୍କୃତ ଅର୍ଥ, ସଂସ୍କୃତରୁ ଓଡ଼ିଆ ଅର୍ଥ ଜାଣିଲେ। ବୋଲେ ତୁମେମାନେ ଅଭ୍ୟାସ 1 ନମ୍ବର ଖୋଲିଲ। 1 ନମ୍ବର କ'ଣ ଦେଇଛି? ନିମ୍ନ ଚିତ୍ର ଗୁଡ଼ିକୁ ଦେଖି ତାହାର ସଂସ୍କୃତ ନାମ ଖାଲି ଘରେ ଲେଖ। ଆମେ ଲେଖିବା, ପ୍ରଥମ କେଉଁ ଚିତ୍ର ଅଛି? ମଇଁଷି ଚିତ୍ର ଅଛି। ତାହେଲେ ପିଲେ, ମଇଁଷିକୁ କ'ଣ କହନ୍ତି? ମଇଁଷ। ତା ପାଖ ଚିତ୍ର ଦେଖିଲ, ଘୋଡ଼ା ଚିତ୍ର ଅଛି। ଅଶ୍ୱହ ତା ପାଖ ଚିତ୍ରରେ କ'ଣ ଲେଖିବା? ଶୁଆ। କୁକୁର ଚିତ୍ର ଅଛି। ତା ପାଖ ଚିତ୍ର ପିଲେ ଦେଖିଲ, ମୂଷା ଅଛି। ମୂଷିକହ ତା ପାଖ ଚିତ୍ର କ'ଣ ଅଛି? ବାଘ। ତ ସେଠି କ'ଣ ଲେଖିବା? ବ୍ୟାଘ୍ର। 2 ନମ୍ବର ଦେଖ ପିଲେ, ନିମ୍ନଲିପ୍ତ ଶବ୍ଦ ଗୁଡ଼ିକର ସଂସ୍କୃତ ନାମ ଖାଲି ସ୍ଥାନରେ ଲେଖ। ପ୍ରଥମେ କ'ଣ ଦେଇଛି? ଗାଈ। ଗାଈକୁ ଆମେ କ'ଣ ଲେଖିବା? ଧେନୁ। ଛେଳି ଛାଗହ। ବିଲେଇ ମାର୍ଜାରହ। ଭାଲୁ ହେଲା ଭାଲୁକହ। ପିଲେମାନେ, ଏଇଟା ତୁମର ଛୋଟିଆ ବିଷୟଟି। ବିଷୟଟିକୁ ପଢ଼ିଦେଲି ଆଉ ପ୍ରଶ୍ନ ଉତ୍ତରଟିକୁ କ'ଣ କହିଲି? ଆଲୋଚନା କରିଦେଲି। ତୁମେମାନେ ପ୍ରଶ୍ନ ଉତ୍ତରକୁ ଦେଖିଦେବ, ଅଭ୍ୟାସ କରିଦେବ। ମୁଁ ତୁମମାନଙ୍କୁ ପାଠ ଲେଖିକି ପଠାଇଦେବି।